ଭୁସଲେଇ ନେଲା କେନାଲ ବୁଲ୍ଲା ଘର ଦୁଆର ଶୋଇଥିବାର ବିଲ୍କେ ଘରେ ପଶିଲା ପାଇନ କେନାଲ ଭାଙ୍ଗବା ଲାଗି ଶହ ଶହ ହେକ୍ଟର ଚାଷ ଜମିନି ପାଇନ ଭର୍ତ୍ତି ହେଇଛି। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଦକ୍ଷିଣ କେନାଲ ଦେପୁର ପାସର ମୁଖିଆ କେନାଲ ଭାଙ୍ଗବା ଲାଗି 20 ଫୁଟର ଖାଇ ହେଲା। ମୁଖିଆ ରାସ୍ତାରେ 5 ଫୁଟର ପାଇନ ଆରୁ ଚାଷ ଜମିନି ପାଇନ ପଶିବା ଲାଗି ମୁଡ଼େ ହାତ ଦେଇଛନ୍ ଚାଷୀମାନେ। ଜମିନ୍ ଥି ପାଏନ୍, ରାସ୍ତା ଥି ପାଏନ୍, ଘର ଭିତରେ ପାଏନ୍, କିଏ ଚାଉଲ ସଙ୍କଲୁଛେ ତ ଆର୍ କିଏ ଅଣ୍ଟେକ ପାଏନ୍ ଥି ନୁରୁଛେ ରାହା। ତୁଇ କାଣ କଲୁରେ ଇନ୍ଦ୍ରାବତୀ, ଅଦିନିଆ ବୟଠି ଦଂଶୀ ହେଲା ମନୁଷ, କେତେ କେତେ ଅସୁବିଧାର ବାଟ ଭାଙ୍ଗି ଝି ବିହା ଦେବା ବୋଲି ବୁଆ ଠୁଲେଇଥିଲା ପଇସା। ଇନ୍ଦ୍ରାବତୀର ପାଏନ୍ ବୁଆର ସପନକେ ଚୁର୍ ଚୁର୍ କରିନେଲା। ଅକାଳେ ଉଜୁଡ଼ିଗଲା ଚାଉଲ ମୁଗ ଟଙ୍କା ସୁନାରୂପା। ଆମ ସମସ୍ତେ ପରିବାର ସମସ୍ତେ ଶୋଇଛୁ ସାର୍, ଶୋଇଲା ପରେ ସେ ପାଣି ପୁରା ଘର ଭିତରେ ପଶିକରି ପୁରା ନେକେନ ଆଜ୍ଞା ପୁରା ତଣ୍ଟିଟକ ପୁରା ପାଣି ପୁରା ହେଇଗଲା ପରେ ଖଟ ପିରା ସବୁ ପୁରା ପାଣି ପୁରା ମୟ ହେଇଗଲା। ତାପରେ ଯେତେ ମୋର ଆସବାବପତ୍ର ଚାଉଲ ଡାଲି ମୁଗ ବିରି ବର୍ଷେକ ଯେତିକି ଚଳଣି ଆଜ୍ଞା ମୁଇଁ ରଖିଥିଲି ସବୁ ମୋର କ୍ଷତି ହେଇଗଲା, ସବୁ ଗଜା ହେଇଗଲାନି ସାର୍। ଆର ଏ ବର୍ତ୍ତମାନ ମୁଇଁ ଚଲବାଟା ଭାରି କଷ୍ଟ ହେଇଗଲା ସାର୍। ଆଜ ଭୋର ସକାଳ 4 ବଜେ ଭୁସଲେଇ ନେଲା ଇନ୍ଦ୍ରାବତୀ ଦକ୍ଷିଣ କେନାଲ କଲମପୁର ବ୍ଲକ ଦେପୁର ଗାଁ ପାସର ମୁଖିଆ କେନାଲ। ଶୁଣବାକେ ମିଳୁଛି ମୁଖିଆ କେନାଲ ପାଶେ ଥିବାର ଗେଟ୍ ବନ୍ଦ ଥିବା ଲାଗି ପାଏନ ବହୁତ ଜୋରେ ଆଇକି କେନାଲକେ ଭୁସଲେଇ ନେଇଛି, ଯାହାଲାଗି 20 ଫୁଟର ଖାଇ ହେଲା ଆରୁ ବୁଲ୍ଲା ପୁରା ଦେପୁର ଗାଁ। ମୁଖିଆ ରାସ୍ତାରେ 5 ଫୁଟର ପାଏନ ଆରୁ ଚାଷ ଜମିନେ ପାଏନ ଭର୍ତ୍ତି ଲାଗି ମୁଡ଼େ ହାତ ଦେଇଛେ ଚାଷୀ। ଖତ ସାର ସବୁ ଦେଇଥିଲୁ, ରାତି 3 ବଜାରେ କେନାଲଟା ଭସିଲା, ସବୁ ଜମି କ୍ଷତି ହେଇଯାଇଛି ଆଜ୍ଞା। ଆମେ ଲୁନ୍ ବାଡ଼ି କରି କରି ଚାଷ କରିଥିଲୁ, ଏବେ ସେ ଚାଷ ସବୁ ନଷ୍ଟ ହେଲା। ଆମେ କେନ୍ ପ୍ରକାରରେ ଆମେ ସେ ଚାଷଟା ମାନେ ସେ ଲୁନ୍ କଲାଟା ଶୁଝମୁ, ଆମର ପରିବାର କେନ୍ତା ହିସାବରେ ପୋଷମୁ, ସେ ଲୁନ୍ କେନ୍ତା ହିସାବରେ ଶୁଝମୁ, ଆମର କିଛି ଉପାୟ ଦିଶିବାର ନାହିଁ ଆଜ୍ଞା। ଏନେ ସରକାରର କିଛି ସହାୟତା ମିଳିଲେ ଆମେ ଚାଷୀ ଟିକେ କିଛି ଗୋଟେ ଆମେ ପରିବାର ମେଣ୍ଟେନାନ୍ସ କରମୁ ବୋଲି ଆମର ଆଶା ଅଛି। ତା ତଲକେ ଖାଲି ହୁଡ଼ା ଭାଙ୍ଗି ଭାଙ୍ଗି ପାଟି ହେଇକରି ଚାଷ କ୍ଷତି ହେଇଯାଇଛି, ମୋରଟା ବି ଖତମ ନା ଆଜ୍ଞା। ହଏ ମୁଇଁ ବି ତ ରିନ୍ ବାଡ଼ କରିକରି ମୋର ପରିବାର ଏବେ ଚଲେସି କେନ୍ତା କରି, ସେକେଣ୍ଡ ଡୋଜ୍ ବି ମାରିଥିଲି ନା ବୁଝିଲେ କିନି, 4 ଦିନ ହେଇଥିଲା ମୋର ସେକେଣ୍ଡ ଡୋଜ୍ ମାରିକରି। ସରକାର ଆଳୁ ତହସିଲଦାରକେ ମୁଇଁ ବି ଆପଣ ସେ କମ୍ପ୍ଲେନ୍ କରିବେ କି ଆମେ ସେ ଦରଖାସ୍ତ ପାତି ଦେମୁ କାଗଜପତ୍ର, ଆମକୁ ଯାହା କ୍ଷତିପୂରଣ ମିଳିବା ତାପରେ ଏକା ଆମର ପରିବାର ତ ଚଲମୁ ନା ଆଜ୍ଞା, ନାଇଁ ହେଲେ କିଛି ନାହିଁ, ଆମେ କୁଲିଭୂତି କରି ଖାଇବାଲୁ। ସିଆଡ଼େ ଶୋଇଥିବାର ସମିଆନେ ଦେପୁର ଗାଁର ଶନିଶ୍ଚର ମାଲ, ବିମ୍ବାଧର ମାଲ ଆରୁ କୃଷ୍ଣଚନ୍ଦ୍ର ମାଲକର ଘରେ ପାଇନ ପଶିଲା। ଆମେ କିଏ ଜାଣି ନେପାରିଲୁ, ଗାଁ ଲୋକେ ଆମକୁ ବଛାଲେ, ପାଇନ ଏତେ ଜୋରେ ଆଇଲା ଯେ ଘରର ଆଜବେଷ୍ଟ ଭାଙ୍ଗିକେ ଗାଁ ଲୋକେ ଆମକୁ ବାହାର କଲେ। ହେଲେ ଝି ବିହାଗ ଲାଗି ରଖିଥିବାର ସବୁ ସାମାନ ପାଇନ ଭସେଇ ନେଲା କହିଛନ୍ କ୍ଷତିଗ୍ରସ୍ତ ପରିବାର। ଛୁଆପୁତା ମାନକେ ଉପର ଝିକର ଖପର ଆଡ଼ବେଷ୍ଟରକେ ଫାଟି କରି ନିକନ ଆଜ୍ଞା ଭିତର ବାଟନ ଛୁଆପୁତାକେ କାଢ଼ଲୁ, କାଢ଼ିକରି ଆଜ୍ଞା ରୋଡ଼ି ନିକର ରଖିକରି ଆଜ୍ଞା ଜିନିଷ ପତ୍ର ତ କିଛି ଭଲ ନେଇ ନା, ସବୁ ତ ବୋହଲି ବୋହଲି ବୁଲୁଥିଲା ନା, ପେନେ ପହଁରି ପହଁରି ବୁଲଲା ଆର୍ କେଁ କରମୁ ତ ଆଜ୍ଞା ରୋଡ଼ି ନିକର ଆମକେ ନିକେନୁ ଗାଁବାଲା ରଖିଦେଲେ ଆର୍ ନିକେନ ଜିନିଷ ପତ୍ରକେ ନିକେନ ଯାହା ହେଲେ ହଉ ବୋଲିକରି ଆଜ୍ଞା ସେ ଜିନିଷ ପତ୍ର ହେ ସାଙ୍ଗ ଅଛେ। ଏବେ ବିହା ଗୋଟେ କରବା ଲାଗି ଆଜ୍ଞା ଜିନିଷ ପତ୍ର ସବୁ କରିଥିନୁ, ଚଉଲ ଦେଲ ଠାନୁ ସବୁ ଭିଜିଗଲା, ସବୁ ନଷ୍ଟ ହେଇଗଲା ଆଜ୍ଞା, ଆମେ କେନ୍ ପ୍ରକାରେ ଚଲମୁ ବୋଲି ଆମେ ଚିନ୍ତା କରୁଛୁ। ଆମକେ କିଛି ସରକାର ନିକେନ ଆମକେ ସାହାଯ୍ୟ ନେଇ ଦେଲେ ଆଜ୍ଞା, ଆମେ କେନ୍ତା କରି ଚଲମୁ, କେନ୍ତା କରି ବୁଲମୁ, କେନ୍ତା କରି, ସରକାର ତ ସବକେ ତ ସାହାଯ୍ୟ ଦଉଛନ୍ ଆଜ୍ଞା। ଆର୍ ଆମର ଲାଗି ପେନ୍ରେ ବୁଢ଼ି ମରିଛୁ, ଆର୍ ଆମକେ ଯେତିକି ବେଲେ ପେନ୍ରେ ବୁଢ଼ି ମରିଛୁ ଆର୍ ଆମକେ ଉଦ୍ଧାର ନେଇ କରବେ କି, ଆମେ ହେତି ଚଉଁଛୁ ନା ଆଜ୍ଞା। ଯାଉଛି କି ରାତି 3:00-4:00 ଭିତରେ ଘାଇ ସୃଷ୍ଟି ହେଲା, ଯୋଉଦ୍ୱାରା କି ୱାଟର ଫ୍ଲୋ ହେଇକରି ଏଇଟା ୱାଟର ଲଗିଂ ଏରିଆ ରୂପେ ପରିଣତ ହେଇଥିଲା, କିନ୍ତୁ ପର୍ବ ସମୟରେ ସୂଚନା ପାଇ ଆମେ ଇନ୍ଦ୍ରାବତୀ କେନାଲ ଡିଭିଜନ ଜଣେଇଲୁ, ସେପଟେ ସେ ପାଣିକୁ ବନ୍ଦ କରାଗଲା, ଟୋଟାଲି ପାଣିଟା ରିସିଡ଼ ହେଇଗଲାଣି ଏବଂ ରେଷ୍ଟୋରେସନ କାମ ବି ଚାଲି ରହିଛି। ତା ସହିତ ଡିଷ୍ଟ୍ରିକ୍ଟ ଅଫିସ୍ ସହିତ ଆମେ ଯୋଗାଯୋଗରେ ଥିଲୁ ଏବଂ ଏବେ ଆମର କ୍ଷୟକ୍ଷତି ଆକଳନ ଆରମ୍ଭ ହୋଇଯିବ ଏବଂ ଯାହା ସରକାର ନିୟମ ଅନୁସାରେ କ୍ଷୟକ୍ଷତି ଦିଆଯିବ। ଯାହା ଏବେର ପ୍ରେଜେଣ୍ଟ ସିଚୁଏସନ୍ ସକାଳେ ବି ଥିଲା, ଏବେ ବି ଯାହା ଅଛି, ଏଇଟା ଆମେ କଣ୍ଟିନ୍ୟୁଅସ୍ଲି ଡିଷ୍ଟ୍ରିକ୍ଟ ଅଫିସ୍ ତା ସହିତ SRC ଅଫିସ୍କୁ ଇନଫର୍ମେସନ୍ ଦେଉଛୁ, ପ୍ଲସ୍ ଆମର 2 RI ଏଠି ତାଙ୍କୁ ଡିପ୍ଲୟ କରାଯାଇଛି ଯେ ସେମାନେ ପ୍ରିଲିମିନାରୀ ରିପୋର୍ଟ ପ୍ରିପେୟାର କରିକି ସବମିଟ୍ କରିବେ, ତାପରେ ଆମର ଯାହା ହାୟର ଅଫିସ୍ରୁ ଇନଷ୍ଟ୍ରକ୍ସନ୍ ଆସିବ, ଗଭର୍ଣ୍ଣମେଣ୍ଟରୁ ଯାହା ଇନଷ୍ଟ୍ରକ୍ସନ୍ ଆସିବ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭୁଶୁଡ଼ିଲା କେନାଲ ବୁର୍ଲା ଘର ଦୁଆର ଶୋଇଥିବାର ବେଲ୍କେ ଘରେ ପଶିଲା ପାଇଁ ଶହ ଶହ ହେକ୍ଟର ଚାଷ ଜମିନ ପାଇଁ ବୁଡ଼ିଛି ରାସ୍ତା ଉପରେ ଚାଲୁଛି ପାଞ୍ଚ ଫୁଟର ପାଇଁ ଇନ ପ୍ରଶ୍ନ କିଏ ବନ୍ଦ କରିଥିଲା କେନାଲ ଗେଟ୍ ଇନ୍ଦ୍ରାବତୀ ବିଭାଗ ପାଇଁ ଛାଡ଼ବା ବେଲ୍କେ କେନାଲର ଗେଟ୍ ସବୁ ଚେକ୍ କରିଥିଲେ କି ନାହିଁ ଇସବୁର ତଦନ୍ତ କେବେ ହେବା କଳାହାଣ୍ଡି ଚୁନାଗଡ଼ନୁ କୁମାର ମଣି ଦୁର୍ଗାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।